ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବିବାହକୁ 16ଟି ସଂସ୍କାର ମଧ୍ୟରୁ ଗୋଟିଏ ସଂସ୍କାର ବୋଲି ମନାଯାଇଥାଏ। ତେବେ ବିବାହ ପରେ ଦୁଇ ଶରୀର ସହ ଦୁଇ ମନର ମଧ୍ୟ ମିଳନ ଘଟିଥାଏ। ତେବେ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁଯାୟୀ ଏଭଳି କିଛି ବିବାହ ଓ ଦାମ୍ପତ୍ୟ ଜୀବନରେ ନୀତି ସବୁ ବର୍ଣ୍ଣିତ ରହିଛି, ଯେଉଁ ସବୁ ନୀତିର ପାଳନ ଦ୍ୱାରା ହିଁ ବ୍ୟକ୍ତି ତା ଜୀବନରେ ଭଲରେ ରହିଥାଇପାରେ। ଏହା ସହ ସେହି ବ୍ୟକ୍ତିର ଜୀବନ ମଧ୍ୟ ଭଲ ହୋଇଥାଏ। ତେଣୁ ସେହି ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଚାଣକ୍ୟ ନୀତିରେ ଥିବା କିଛି କଥା ସମ୍ପର୍କରେ ଏଠାରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ତେବେ କିଛି ନାରୀମାନଙ୍କର ସାମାନ୍ୟ ଲକ୍ଷଣ ବ୍ୟତୀତ ଯଦି କିଛି ଏମିତି କଥା ତାଙ୍କ ଠାରେ ରହିଥାଏ, ତେବେ ସେହି ମହିଳା ବିବାହ ଯୋଗ୍ୟ ହୋଇନଥାଏ। ତେବେ ନାରୀମାନଙ୍କ ସହ ପୁରୁଷମାନଙ୍କର ବାହାଘର ହେବା ଭଲ ହୋଇନଥାଏ, କାରଣ ପରେ ସେମାନଙ୍କର ଦାମ୍ପତ୍ୟ ଜୀବନ କଷ୍ଟମୟ ହୋଇପାରେ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁଯାୟୀ ବ୍ୟକ୍ତିର ସୁନ୍ଦରତାର ତାର ସବୁକିଛି ହୋଇନଥାଏ। ଯଦି ଜଣେ ବ୍ୟକ୍ତି ବହୁତ ଅଧିକ ସୁନ୍ଦର ମଧ୍ୟ ହୋଇଥାଏ, ତେବେ ସେ ଭଲ କି ଖରାପ ତା କହିହେବ ନାହିଁ। ଯଦି କୌଣସି ପୁରୁଷ କେବଳ ଜଣେ ନାରୀର ସୁନ୍ଦରତାକୁ ଦେଖି ଆକୃଷ୍ଟ ହୋଇଯାଇଥାଏ, ଏଥିସହ ସେହି ନାରୀକୁ ବିବାହ କରିବା ପାଇଁ ବାଛି ନେଇଥାଏ, ତେବେ ସେହି ବ୍ୟକ୍ତିଠାରୁ ବଡ଼ ମୂର୍ଖାମି କାମ କେହି ମଧ୍ୟ କରିନଥାଏ। ତେଣୁ ନାରୀ ସୁନ୍ଦର ହେବା ଠିକ୍ ଅଟେ, ହେଲେ ଅତ୍ୟଧିକ ସୁନ୍ଦର ହେବା ପଛରେ ବି କିଛି ଖୁଣ ରହିଥାଇପାରେ। ତେଣୁ ବ୍ୟକ୍ତି ସବୁବେଳେ ଅତି ପଛରେ ଗୋଡ଼ାଇବା ଅନୁଚିତ। ତେଣୁ ବାହାଘର ପାଇଁ ଜଣେ ନାରୀର ସଂସ୍କାର, ସ୍ୱଭାବ, ବ୍ୟବହାର ଓ ଲକ୍ଷଣ ଗୁଣ ଏହି ସମସ୍ତ କ୍ଷେତ୍ର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହି ସମସ୍ତ କଥାକୁ ବିଚାର କରିବା ପରେ ହିଁ ଜଣେ ନାରୀକୁ ବିବାହ ପାଇଁ ବାଛିବା ଉଚିତ ଅଟେ। ନଚେତ୍ ଯେଉଁମାନେ କେବଳ ଜଣେ ଝିଅର ସୁନ୍ଦରତାକୁ ଆଧାର କରି ତାଙ୍କୁ ବିବାହ କରି ନେଇଥାନ୍ତି, ପରେ ସେମାନଙ୍କ ଦାମ୍ପତ୍ୟ ଜୀବନରେ କିଛି ନା କିଛି କାରଣରୁ ବାଧା ଆସିଥାଏ। ତେଣୁ ସୁନ୍ଦରତାର ଠାରୁ ଅଧିକ ସଂସ୍କାର ଓ ସ୍ୱଭାବ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଗ୍ରନ୍ଥରେ ଲେଖିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।